ପ୍ରଥମେ ଦେଖିବା ଯଦି ବିଶ୍ୱର ପରିସ୍ଥିତି, ଯେହେତୁ ବିଶ୍ୱରେ ବିଭିନ୍ନ ପ୍ରକାର କନ୍ଦଳ ସୃଷ୍ଟି ହେଇ ଚାଲିଛି, କାହିଁକି ନା ଏଇ ବର୍ଷଟି ହେଉଛି ଅଗ୍ନିତତ୍ତ୍ୱର ବର୍ଷ। ମଙ୍ଗଳ ଯେହେତୁ ମଙ୍ଗଳବାର ଏବଂ ମଙ୍ଗଳ ଏଇ ବର୍ଷ ଏଇ ମାସରେ ପାଞ୍ଚଟି ମଙ୍ଗଳବାର ପଡ଼ୁଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଅନୁସାରେ ମେଷ ରାଶିରେ ଯେତେବେଳେ ପ୍ରବେଶ କରନ୍ତି, ତେଣୁ ସ୍ଥିତି ଟିକେ ଉପୁଜେ, ବହୁତ ଖରାପ ସ୍ଥିତି ହୁଏ ଦେଶର, ଯାହାକି ବିଭିନ୍ନ ପ୍ରକାର ରାଜନୈତିକ କନ୍ଦଳ, ଦେଶ ଦେଶ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବ ଏବଂ ଘମାଘୋଟ ଯୁଦ୍ଧ ପରିସ୍ଥିତି, ଏସବୁ ମଧ୍ୟ ଆପଣମାନେ ଦେଖୁଛନ୍ତି ହେଇଛି। ଏବଂ ଯଦି ଦେଖିବା ବିଶ୍ୱର ପରିସ୍ଥିତି ଅନୁସାରେ ଆୟ ବ୍ୟୟ ଏବଂ ଯାହାକି ଶିଳ୍ପ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ମଧ୍ୟମ ସ୍ଥିତି ରହିବ। ଭାରତରେ ଦେଖିଲେ ମଧ୍ୟମ, ଭାରତର ରାଶିଚକ୍ର ଅନୁସାରେ ଦେଖିଲେ କର୍କଟ ରାଶି। କର୍କଟ ରାଶିରେ ଯେହେତୁ ଜୁନ୍ ମାସରେ ବୃହସ୍ପତି ଚଳନ କରିବେ, ବୃହସ୍ପତି ଚଳନ କରିବେ ଜୁନ୍ ମାସରେ, ତେଣୁ ଭାରତ ଅଗ୍ରଗତି କରିବ ଏବଂ ଯାହାକି ସର୍ବଶ୍ରେଷ୍ଠ ମାନେ ଚନ୍ଦ୍ର ରହିଛନ୍ତି ଏବଂ ବୃହସ୍ପତି ରହିଛନ୍ତି, ତେଣୁ ଲକ୍ଷ୍ମୀ କାରକ ଯୋଗ।